Oh,
Thank you.
माता गुरु पिता गुरु गुरु शिक्षा दीक्षा गुरु परम गुरु परमात्मा तस्मै श्री गुरवे नमः आगाच्छा श्री विष्णुराज वाक्य देवी सरस्वती सदा विश्वास पति का नमस्ते शिव पार्वती सूर्य वंश अधिष्ठा सूर्य कीर्ति स्तंभ सीताराम सत्य धर्म प्रतिबिंब आगाच्छा श्री हनुमान आगाच्छा श्री हनुमान ढाळुचि भक्ति अर्घ्य करंतु प्रभु कल्याण सार्थक हेवे जन्म गाई सदा राम नाम गाई सदा राम नाम जय श्री राम। बड़ा खुशी कथा आज समस्त मिलन करते ठाकुर आशीर्वाद करंतु समस्ते से ठाकुर सनातन हेले आम जीवन सब धन्य हम तेणु आम समस्त मिसिके ସେ ରାମ ଲକ୍ଷ୍ମଣ ସୀତା ହନୁମାନଙ୍କ ଶୁଣା କଲେ ଆମେ ଆମର ଜୀବନ ଧନ୍ୟ ହୋଇଯିବ ଜନ୍ମ ସାର୍ଥକ ହେବ ଏଇ ହେଉଛି ଆଜିର ସୁବାର୍ତ୍ତା ଏଇ ହେଉଛି ଆଜିର ବାର୍ତ୍ତା ଜୟ ଶ୍ରୀରାମ ସୀତାରାମ हे मई बिल हृदय पंकज भृंगराज हे श्री भक्तजन मानसराज हंसवंश विभू रामचंद्र तदपाद पंकज शुणुमस्तु नीलांबुज श्यामलकमलंगम सिताशमारोपित वाम भागम पाणुभाषा गचारुतापंगमामि रामं रघुवंशनाथम जहो ओभाग्य आदि श्रावण मास पितृदिवस आम से प्रभु ଭଞ୍ଜପୀଠ ଓଡ଼ଙ୍ଗା ରଘୁନାଥଙ୍କ ପାଖରେ ଆମେ ସବୁ ପଦାର୍ପଣ ପହଞ୍ଚିଛେ। ଆଜି ହେଉଛି ଆଶ୍ୱିନ ମାସର କୃଷ୍ଣପକ୍ଷର ଆଜି ହେଉଛି ଏକାଦଶୀ। ଏକାଦଶୀ ଶୁଭ ସନ୍ଧ୍ୟାରେ ଆମେ ଶ୍ରୀ ରଘୁନାଥ ଓଡ଼ଙ୍ଗା ରଘୁନାଥଙ୍କର ଦର୍ଶନ କରି ଧନ୍ୟ ମନ କରିଛେ ଏବଂ ଏଇ ଜାଗା ହେଉଛି ଏ ପୀଠ ହେଉଛି ଆମ ଓଡ଼ିଶାର ହେଉଛି ଗୋଟେ ପ୍ରସିଦ୍ଧ ପୀଠ ଯିଏକି ଭଞ୍ଜପୀଠ। ଏ ଭଞ୍ଜପୀଠରେ ଆମେ ସମସ୍ତେ ଯେ ଏହିପରି ବସିଲେ ଆଉ ଥରେ ଭଗବାନଙ୍କୁ ଦର୍ଶନ କରିଦେଲେ ଆମ ସମସ୍ତ କର୍ମ ସବୁ ଧାର ହୋଇଯିବ। କିନ୍ତୁ ଆଜିର ଭଳିଆ ଦିନ ଯିଏକି ପିତୃଦିବସ, ପିତୃଦିବସରେ ଆଜି ହେଉଛି ଏକାଦଶୀ। ଏକାଦଶୀରେ ଆମେ ଆଜି ଭଗବାନ ପାଖରେ ଦର୍ଶନ କରିଛେ। ଯାହା ହଉ ଅଭାଗ୍ୟ ଆମେ ଏ ଜୀବନକୁ ଧନ୍ୟ ମନେ କରିବା ଏବଂ ଓଡ଼ିଶାର ସମସ୍ତ ଭକ୍ତଙ୍କୁ ଏତିକି ମୁଁ କହିବାକୁ ଯାଉଛି ଏ ପୀଠରେ ସମସ୍ତେ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ଏ ରଘୁନାଥ ପାଖରେ ଦର୍ଶନ କରି ଜୀବନକୁ ଧନ୍ୟ ମନେ କରନ୍ତୁ। ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ନମସ୍କାର, ମୁଁ ପ୍ରସନ୍ନ କୁମାର ମହାରଣା, ସ୍ପିରିଚୁଆଲ ଆଣ୍ଡ ପିସ୍ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର କେନ୍ଦ୍ରାପଡ଼ାର ପୀଠାଧିପତି ପରଶୁରାମ ଦାସ ଆମ ସାଙ୍ଗରେ ଅଛନ୍ତି, ତାଙ୍କଠୁ ଦୁଇପଦ ଶୁଣିବା ଆଜି ମୁଁ ପରିଚୟ କରୁଛି। ଏଇଟା ଆମର ସୌଭାଗ୍ୟ, ବହୁତ ଦିନ ପରେ ଆମେ ତାଙ୍କୁ ଦର୍ଶନ କରୁଛେ ଆଉ ତାଙ୍କଠୁ ଆଜିର ଏକାଦଶୀରେ ଦୁଇପଦ ବାର୍ତ୍ତା କହିବେ ଆମ ଚ୍ୟାନେଲ ପାଇଁ। ସାର୍, ମୁଁ ହେଉଛି ଅଧମ ଆମର ନୟାଗଡ଼ ଢେଙ୍କରାମଠ ମହନ୍ତ ପରଶୁରାମ ଦାସ ମହାରାଜ। ଯାହା ଅଭାଗ୍ୟ ଆଜି ହେଉଛି ପିତୃଦିବସ, ଯିଏକି ଆମ ଅପରପକ୍ଷରେ ଏ 15 ଦିନ ଆମେ ସମସ୍ତେ ପିତୃଲୋକକୁ ଉଦ୍ଧାର କରିବା ଏବଂ ଆମର ପିତୃଲୋକଙ୍କ ପାଇଁ ଆମେ କର୍ତ୍ତବ୍ୟ ରହିଛି, ମନୁଷ୍ୟ ପ୍ରତ୍ୟେକ ଜୀବର କର୍ତ୍ତବ୍ୟ ରହିଛି। ସେହିଭଳି ଦିବସ ଯିଏକି ଆଜି ହେଉଛି ପିତୃଦିବସର ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀରେ ଆଜି ଆମେ ଏଇ ପୀଠରେ ଓଡ଼ଙ୍ଗା ରଘୁନାଥ ପାଖରେ ବସିଛେ ଏବଂ ଏଇ ହେଉଛି ଯେ ଏକାଦଶୀ ହେଉଛନ୍ତି ହରିବାସ। ହରିବାସରେ ଥରେ ଭଗବାନଙ୍କ ଶ୍ରୀ ମୁଖରେ ଯଦି ଭକ୍ତ ପହଞ୍ଚି ଯାଏ ନା ତା'ର ଜୀବନ ସତପୁରୁଷ ଉଦ୍ଧାର ହୋଇଯିବ। ଆହୁରି ଆଜିର ଏମିତି ଗୋଟେ ମହତ ଦିବସ ପିତୃଦିବସ, ଏ ପିତୃଦିବସରେ ଆମେ ଭଗବାନ ପାଖରେ ବସି ଭଗବାନଙ୍କର ବିପଦ କଥା ହେଇପାରିଲେ, ଭଗବାନ ଦର୍ଶନ ମିଳିଲା, ସନ୍ଧ୍ୟା ଦର୍ଶନ କଲେ ଏବଂ ଆଜିର ଦର୍ଶନ ସନ୍ଧ୍ୟା ଦର୍ଶନ କରିଛେ ଯିଏକି ଆଜି ଭଗବାନଙ୍କ ବେଢ଼ା ପ୍ରତ୍ୟେକ ଏକାଦଶୀରେ ଭଗବାନ ରଘୁନାଥ ବେଢ଼ା କରନ୍ତି, ସେ ବେଢ଼ାରେ ଆଜି ଆମେ ଷୋଡ଼ପୂଜାର ପୂଜା ଦର୍ଶନ କରିଲେ ଏଇ ଜୀବନକୁ ଆମେ ସମସ୍ତେ ସାର୍ଥକ କଲୁ। ଧନ୍ୟବାଦ ଆଜ୍ଞା। ଆଉ ଯାହା ହଉ, ଆଜି ଆମେ ସମସ୍ତେ ପ୍ରଭୁ ରଘୁନାଥଙ୍କୁ ଦର୍ଶନ କଲେ ଏଇଟା ମହାଭାଗ୍ୟ, ତେଣୁ ପ୍ରଭୁ ରଘୁନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏଇ କାମନା ପ୍ରଭୁ ରଘୁନାଥଙ୍କ ପରେ ଆମ ସମସ୍ତଙ୍କ ତରଫରୁ ପ୍ରାର୍ଥନା।
प्रभु पद तले प्राण पिधाले प्रभु पद तले प्राण पिधाले तोली पूजा फूल संज सकाळे तोळी पूजा फूल संज सकाळे प्रभु पद तळे प्राण पिधाळे मंगळमय पद तळे प्राण पिधाळे तोळी पूजा फूल संज सकाळे प्रभु पद तळे प्राण पिधाळे तुमरी आशीषे ए सुंदर धारा स्नेह प्रेम बंधु मैत्री रे भरा तुमरी आशीषे ए सुंदर धारा स्नेह पद तळे प्राण पिधाळे प्रभु पद तळे प्राण पिधाळे तोळी पूजा फूल संज सकाळे प्रभु पद तळे प्राण पिधाळे आदि मान्य सुंदर गीत गायलं समस्तांची सरस्वती धन्यवाद एवढ्या भजन गाई आपल्या गुणगान गाई सुंदर अर्जन करत आम्हाला धन्यवाद धन्यवाद.